ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି ସାଉଥ୍ ଫିଲ୍ମ ପୁଷ୍ପା। ଫିଲ୍ମର ହିନ୍ଦୀ ଭର୍ସନ ବର୍ତ୍ତମାନ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରୁଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶଙ୍କ ସୂଚନା ଅନୁଯାୟୀ ଚଳଚ୍ଚିତ୍ର ପୁଷ୍ପା ବର୍ତ୍ତମାନ ସୁଦ୍ଧା ହିନ୍ଦୀ ଭର୍ସନ 150 କୋଟି ରୋଜଗାର କରିସାରିଲାଣି। ତେବେ ସାଉଥ୍ ଇଣ୍ଡଷ୍ଟ୍ରିରେ ଏହି ସିନେମାଟି ପାଖାପାଖି 200ରୁ 300 କୋଟି ରୋଜଗାର କରିଥିବା ଜଣାପଡ଼ିଛି। ସିନେମାର ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ସିନେମାଟି ଚନ୍ଦନ କାଠ ସ୍ମଗ୍ଲିଂ ଉପରେ ଆଧାରିତ ହୋଇଛି। ଫିଲ୍ମରେ ନାୟିକା ଭାବେ ରଶ୍ମିତା ମନ୍ଦାନାଙ୍କୁ ଦେଖିବାକୁ ମିଳିଛି। ଛୋଟରୁ ବଡ଼ ଯାଏ ସମସ୍ତେ ଏହି ଫିଲ୍ମର ଡାଇଲଗ୍କୁ ମୁହଁରେ ରଖିଛନ୍ତି। ତେବେ ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଚର୍ଚ୍ଚାକୁ ଆସିଛି। ଏହି ଫିଲ୍ମରେ ରହିଥିବା ଗୀତ ଓ ଅୱାନ୍ତାରେ ଅଭିନେତ୍ରୀ ସମାନ୍ତାଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ତାଙ୍କ ଲୁକ୍ ଦେଖି ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ତେବେ ପ୍ରଥମ ଥର ପାଇଁ ସେ ଆଇଟମ୍ ଡ୍ୟାନ୍ସରେ ଦେଖିବାକୁ ମିଳିଥିଲେ। ତେବେ ଆପଣ ଜାଣିଛନ୍ତି ଏହି ଆଇଟମ୍ ନମ୍ବର ପାଇଁ ସମାନ୍ତା କେତେ ନେଇଛନ୍ତି, ମାନେ ତାଙ୍କ ଚାର୍ଜେସ୍? ସମାନ୍ତା ଏହି ଗୋଟାଏ ଗୀତ ପାଇଁ ନେଇଛନ୍ତି 5 କୋଟି। ଏ ଫିଲ୍ମଟି ବକ୍ସ ଅଫିସରେ ଧମାଲ ମଚାଇଥିବା ବେଳେ ଦର୍ଶକ ଓ କ୍ରିଟିକ୍ଙ୍କ ଠାରୁ ଭଲ ରେସ୍ପନ୍ସ ମିଳିଛି। ତେବେ 3 ମିନିଟର ଆଇଟମ୍ ଗୀତ ପାଇଁ ସମାନ୍ତା ଏତେ ଚାର୍ଜେସ୍ କରିଛନ୍ତି ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସମାନ୍ତା ଉକ୍ତ ଗୀତରେ ଅଭିନୟ ପାଇଁ ପ୍ରଥମରୁ ଅନିଚ୍ଛୁକ ଥିଲେ, ମାତ୍ର ପରେ ଅଲ୍ଲୁ ଅର୍ଜୁନଙ୍କ ସହିତ କଥା ହେବା ପରେ ସେ ହଁ କହିଥିଲେ। କିନୁ ସମାନ୍ତାଙ୍କର ଏହି 3 ମିନିଟର ଭିଡ଼ିଓ ପାଇଁ ସେ 5 କୋଟି ଟଙ୍କା ନେଇଛନ୍ତି। ଏ ଆଇଟମ୍ ଗୀତଟିକୁ କେବଳ ଫ୍ୟାନ୍ସ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ବହୁତ ପସନ୍ଦ କରୁଥିବା ଦେଖାଯାଇଛି। ଏହି ଗୀତକୁ ନେଇ ପ୍ରଥମରୁ କିଛି ବାଦବିବାଦ ସାମ୍ନାକୁ ଆସିଥିଲା। ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ହଟ୍ କୁଇନ୍ ରଶ୍ମିକା ମନ୍ଦାନା। ଗତ December 17 ଏହି ଫିଲ୍ମଟି ହଲ୍ରେ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ 350 କୋଟିରୁ ଅଧିକ କମେଇ ସାରିଲାଣି। ତେବେ ବର୍ତ୍ତମାନ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ହେଉଛି ସମାନ୍ତାଙ୍କର ଏହି ଆଇଟମ୍ ଗୀତ। ତେବେ ଆପଣ କ'ଣ ଜାଣିଥିଲେ 3 ମିନିଟର ଭିଡ଼ିଓ ପାଇଁ ଏତେ ଟଙ୍କା ଚାର୍ଜ କରିବା କଥା?